2020 ମସିହା ନୂତନ ବର୍ଷର ମୋର ବାଙ୍ଗରଖଡ଼ିଆ ଜିପିର ସମସ୍ତ ଜନସାଧାରଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବାଲେଶ୍ୱର ଜିଲ୍ଲା ଶିମୁଳିଆ ମହୋତ୍ସବ କମିଟିର ଜେନେରାଲ ସେକ୍ରେଟାରୀଙ୍କ ଅକାଳରେ ହୃଦଘାତରେ ବିୟୋଗରେ ଶିମୁଳିଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଆଉ କେହି ନୁହେଁ, ବାଉରିପଦା ପଞ୍ଚାୟତ ରାମ୍ପ ଗ୍ରାମର ଶଶାଙ୍କ ସାମନ୍ତରାୟ ଶଶାଙ୍କ ଭାଇ ନାମରେ ପରିଚିତ ଥିଲେ। ସେ ସମସ୍ତଙ୍କ ହୃଦୟରେ କଥାକୁ ଭଲ ଭାବେ ବୁଝି କାହା ମନରେ କେବେ ହେଲେ କଷ୍ଟ ଦେଇନାହାନ୍ତି। ସମସ୍ତଙ୍କର ମନ ଜାଣି ଶିମୁଳିଆ ମହୋତ୍ସବ କମିଟିରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରାଇ ନେବା, ଘଟଣା ଆଦି କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମୀଭୂତ କରି ଗତକାଲି ବିଳମ୍ବିତ ରାତ୍ରିରେ ହୃଦଘାତରେ ଚାଲିଗଲେ। ଏ ନେଇ ଶିମୁଳିଆ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଯଥା ଗୋକଳାନନ୍ଦ ମିଶ୍ର, କମଳଶ୍ରୀ ମହାନ୍ତି, ମୁନି ରାୟ, ଆନନ୍ଦ ମହାନ୍ତି, ହରିଶ ଚନ୍ଦ୍ର, ବାଳକୃଷ୍ଣ ନନ୍ଦ, ସାବିତ୍ରୀ ବାରିକ, ଅମର ପଟ୍ଟନାୟକ, ମୃତ୍ୟୁଞ୍ଜୟ ମର୍ଦାରୀ, ମୀନାକ୍ଷୀ ନାୟକ ପ୍ରମୁଖ ଉପସ୍ଥିତ ରହି ଶେଷ ଦର୍ଶନ କରି ଅମର ଆତ୍ମାର ସଦ୍ଗତି କାମନା କରି ଶେଷ ଦର୍ଶନ କଲାପରେ ତାଙ୍କର ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଚିତାଭସ୍ମ କରାଯାଇଛି। ବାଲେଶ୍ୱର ଜିଲ୍ଲା ଶିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।